ଶୁଭୁ ନାହିଁ ଘର ଚଟିଆର ସେଇ କିଚିରି ମିଚିରି ଶବ୍ଦ। ସକାଳୁ ସକାଳୁ ନିଦ ଭାଙ୍ଗିବା ବେଳକୁ ସତେ ଯେପରି ସ୍ୱାଗତ କରିବା ଅପେକ୍ଷାରେ ଅନେଇ ବସିଥାନ୍ତି ଏହି ପକ୍ଷୀ। ଘରର ଚାଳ ଛପର ଉପରେ କିଚିରି ମିଚିରି ଶବ୍ଦ କରୁଥିବା ଏହି ପ୍ରିୟ ପକ୍ଷୀଙ୍କ ନିରାପଦ ସ୍ଥାନ ହେଉଛି ଚାଳ ଛପର ଘର। ଘରେ ବାସ କରୁଥିବାରୁ ଏହି ପକ୍ଷୀର ନାଁ ଘରଚଟିଆ। ଏହା ଏକ ସାହାଯ୍ୟକାରୀ ପକ୍ଷୀ। ଘରର ଭିତର ନାନାଦି ପୋକ ଖାଇ ସଫା କରିଥାଏ। ରାତି ପାହିବା କ୍ଷଣି କିଚିରି ମିଚିରି ଶବ୍ଦ କରି ମଣିଷକୁ ନିଦରୁ ଉଠାଇବାରେ ସାହାଯ୍ୟ କରିଥାଏ। ଗାଁରୁ ହିଁ ଏମାନେ ବେଶୀ ପରିମାଣରେ ଖାଦ୍ୟ ସଂଗ୍ରହ କରିଥାନ୍ତି। ଏମାନଙ୍କର ଖାଦ୍ୟ ଥିଲା ଧାନ, ଗହମ, କୀଟ ପତଙ୍ଗ ଏବଂ ଜିଆ। ଏହି ପକ୍ଷୀଟି କେବଳ ଭାରତରେ ନୁହେଁ ଅନେକ ଦେଶରେ ମଧ୍ୟ ଦେଖାଯାଇଥାଏ। ଘରଚଟିଆର ସୁରକ୍ଷା ପାଇଁ ପ୍ରତିବର୍ଷ ମାର୍ଚ୍ଚ 20ରେ ବିଶ୍ୱ ଘରଚଟିଆ ଦିବସ ପାଳନ କରାଯାଉଛି। ସେହିପରି ଘରଚଟିଆ ଧୂଳିରେ ଗଡ଼ିଲେ ବର୍ଷାର ଆଗମନ ହୋଇଥାଏ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ଆଗରୁ ବିଭିନ୍ନ ଅଞ୍ଚଳରେ ଅନେକ ଘରଚଟିଆ ଦେଖାଯାଉଥିଲା, କିନ୍ତୁ ଏବେ ଚାଳ ଛପର ଘର ପରିବର୍ତ୍ତେ ଛାତ ଘର ଏବଂ ଆଜବେଷ୍ଟ ଘର ଯୋଗୁଁ ଘରଚଟିଆ ବସା କରି ରହିବାରେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ଯେଉଁଠି ବି ରହୁଛନ୍ତି ସେହି ସ୍ଥାନକୁ ନିରାପଦ ମଣୁନାହାନ୍ତି। ତେବେ ଯଦି ଏବେଠାରୁ ସ୍ୱେଚ୍ଛାସେବୀ, ଛାତ୍ରଛାତ୍ରୀ, ପକ୍ଷୀ ବିଶେଷଜ୍ଞ, ଶିକ୍ଷକ, ଜଙ୍ଗଲ ବିଭାଗ ଯଦି ଗାଁକୁ ଯାଇ ସଚେତନ କରନ୍ତେ, ତେବେ ଲୋପ ପାଇଥିବା ଘରଚଟିଆର ବଂଶରକ୍ଷା ହୋଇପାରନ୍ତା ବୋଲି ପରିବେଶବିତ୍ ମାନେ ମତ ଦିଅନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆମର ଭିଡ଼ିଓଟି ଭଲ ଲାଗିଛି ତେବେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ।